ଆଜି ସକାଳ 8 ଘଣ୍ଟା ସମୟରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ ଓ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର ଧରଣୀଧର ବେହେରାଙ୍କ ମିଳିତ ଉଦ୍ୟମରେ ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ କାବେରୀ ବ୍ରହ୍ମପୁରଠାରେ ସନ୍ଦେହଜନକ ଭାବେ ଥିବା ଏକ 10 ଚକିଆ ଟ୍ରକ୍କୁ ଜବତ କରିଥିଲେ। ସେଥିରେ ଥିବା 4ଟି କମ୍ପାନୀର ପ୍ରାୟ 900 ପେଟି ବିଦେଶୀ ମଦ ଥିବାବେଳେ ଗାଡ଼ିକୁ ଜବତ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ଖବର ପାଇ ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ ଓ ଭଞ୍ଜନଗର ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ଟ୍ରକ୍ ପାଖରେ ପହଞ୍ଚି ଡ୍ରାଇଭରକୁ ନେଇ ତଦନ୍ତ ଆରମ୍ଭ କରିଥିଲେ। ଡ୍ରାଇଭର କେବେରୀ ଗ୍ରାମର ଜଗିପାଳ ଦେଇଥିବା ସୂଚନା ପ୍ରକାରେ ମାର୍ଚ୍ଚ 20 ତାରିଖରୁ ଟ୍ରକ୍ରେ ଭୁବନେଶ୍ୱର ମୁଖ୍ୟ ଡିପୋରୁ ମାଲ୍ ବୋଝେଇ ହୋଇ ସେହିଦିନ ରାତି 2ଟା ସୁଦ୍ଧା ଗଞ୍ଜାମ ଜିଲ୍ଲା କନିସି ଡିପୋରେ ପହଞ୍ଚିଥିଲା। ଲକ୍ଡାଉନ୍ ଯୋଗୁଁ ଜିନିଷ ଆନଲୋଡ୍ ହୋଇପାରିନଥିଲା। ଟ୍ରକ୍ ମାଲିକ ବିଡ଼ିପୁରର ବିକାଶ ପଲ୍ଲାଇଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ିକୁ ଆଣି ବିଡ଼ିପୁରରେ ରଖାଯାଇଥିଲା। ଗତ 3 ଦିନ ତଳେ ବିଡ଼ିପୁରରୁ ମଦ ବୋଝେଇ ଟ୍ରକ୍ ଆଣି ନିଜ ଘର ପାଖରେ ରହିଥିଲା ବୋଲି ପ୍ରକାଶ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ପ୍ରାୟ 25 ପେଟି ମାଲ୍ କମ୍ ଥିବା ଜଣାପଡ଼ିଛି। କନିଷ୍ ପୋଲିସ ପ୍ରଶାସନକୁ ଗାଡ଼ି ହସ୍ତାନ୍ତର ନକରି କେମିତି ଗାଡ଼ି ନିଜ ଗ୍ରାମକୁ ଆସିଥିଲା ବୋଲି ପୋଲିସ ପ୍ରଶ୍ନ କରୁଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।